ଆଜି ବିଶ୍ୱ ଜଳ ଦିବସ। ଜଳ ସଂରକ୍ଷଣ ପାଇଁ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ନିମନ୍ତେ ସାରା ବିଶ୍ୱରେ ଆଜିର ଦିନକୁ ଜଳ ଦିବସ ରୂପେ ପାଳନ କରାଯାଉଛି। ଏନେଇ ରାଜଧାନୀ ଭୁବନେଶ୍ୱରରେ ସାମାଜିକ ସଂଗଠନ ଜନମଙ୍ଗଳ ପରିଷଦ ପକ୍ଷରୁ ବିଶ୍ୱ ଜଳ ଦିବସ ପାଳନ କରାଯାଇଛି। ଜଳର ଅପଚୟ ରୋକିବା ସହ ବିଭିନ୍ନ ଉପାୟରେ ଜଳ ସଂରକ୍ଷଣ ଦ୍ୱାରା ରାଜଧାନୀରେ ଦେଖାଯାଉଥିବା ଉତ୍କଟ ଜଳାଭାବରୁ କିଭଳି ଆଗାମୀ ଦିନରେ ରକ୍ଷା ମିଳିବ ସେ ନେଇ ପରିଷଦ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ଏକ ଜଳ ବିତରଣ କେନ୍ଦ୍ର ଶୁଭାରମ୍ଭ କରାଯାଇଥିଲା। ଜଳମଙ୍ଗଳ ପରିଷଦ ଦ୍ୱାରା ଏଇ ଯେଉଁ ଆଜି ଜଳ ଛତ୍ରର ଉଦ୍ଘାଟନ କରାହେଇଛି, ଇଏ ଜୁନ୍ ମାସ ପର୍ଯ୍ୟନ୍ତ ରହିବ। ଆଉ ବହୁତ ଲୋକ ଏଥିରେ ଉପକୃତ ହେବେ। ଆପଣମାନେ ଜାଣିଛନ୍ତି ଜଳଦାନଠୁ ମହାପୁଣ୍ୟ ଆଉ କିଛି ନାହିଁ, ତେଣୁ ଏଇ ଜଳଦାନ ମହାପୁଣ୍ୟ ହିସାବରେ ଜଳମଙ୍ଗଳ ପରିଷଦ ଆଗକୁ ବଢ଼ି ଚାଲୁ। ଆମେମାନେ ସମସ୍ତେ ସହଯୋଗରେ ଏହାକୁ ଆଗକୁ ବଢ଼ିବା। ଗ୍ରୀଷ୍ମ ପ୍ରବାହରେ ପଥପ୍ରାନ୍ତ ବାଟୋଇମାନଙ୍କୁ ଶୀତଳ ଜଳ ପ୍ରଦାନ କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, BBM TV।